শাস্ত্র কহে কোন কইলা শাস্ত্র যোগাকু দর্শন করি যিবা পূর্বরু আরে পাঁচ তীর্থ ভ্রমণ কইতি গলে আজ যোগা দর্শন করি পুণ্য নাই পুণ্য নাই পাঁচ তীর্থ দর্শন করি কোন সে পাঁচ তীর্থ পাঁচ তীর্থ ভ্রমণ হইলা আমার পণ্য বট কৃষ্ণ আর রোহিণী মহাগতী ইন্দ্রদিন স্বর জৈব পঞ্চ তীর্থ ইতি সুত শাস্ত্র কহে যোগা কো দর্শন কলে যেতে কি পুণ্য যেতে কি পুণ্য সেতে কি পাপ আজি বুকিয়া আরে কোন পে পয়সা খরচ করব ইবে গাড়ি দিলে রথ যাত্রা কো বাকি সুজ পড়ি নি আরে বলর গাড়ি কি মু কোন উন্ডাই কি আইনি কেতে বেলা দর্শন কলে পুণ্য হেব আর সেই কথা কোন বেলা কাল দেখি কি কেতে বেলা দর্শন কলে পাপ হেব নির্দিষ্ট সময় আছে আর কথা বড় সঙ্গীর আছে সবদিন জগন্নাথ দর্শন করলে পুণ্য হে পুণ্য পুণ্য ঠিক তাপ কেতবেলে তাপ কেতবেলে হব স্নান পূর্ণিমা থারু মো প্রভু আজ্ঞা বড় দাঁড়ে রথ উপরে বিজয় করিবার পর্যন্ত মঝিরে যে অন্নবসর সময় জরুয়া টাইমটা সেই সময়ে মো জগাকু যে দর্শন করে আরে সে নর্কগামী আর সেইটি পেই পণ্ডা তড়ি পকাউছ কিয়া ওরে জরুয়া দি হটা এই ন্যায়রে কপি কইলে যেতে কি পুণ্য আরে চতুর গুণে পতন দিনে গোটিয়ে কাউ তৃষ্ণার প্রপীড়িত ন হই জগন্নাথকু পরীক্ষা করিবা পাই সে কাউ আসি সে রোহিণী কুণ্ডরে পড়ি রোহিণী কুণ্ডরে পড়িবারু কাকর আজ্ঞা হেলা চারিটা হাত যাহাকু আপন মানে কাক চতুর্ভুজ বলে কহুছি সেইটি প্রভুকু পরীক্ষা কলা কাউ আপন মানে সমস্ত জানিছন্তি কল্পবট মূলরে ফুল গুণ লগাইছি খালি কোন আজ্ঞা কলি যুবরাজ জগন্নাথ পরীক্ষা করেছে চারি যুগরে কাউ প্রভুকু পরীক্ষা করে তা মানে আপন কইলা কথা সত্যরে কাউ পরীক্ষা করিছে তৃতীয়ারে করিছে দ্বাপরে করিছে কলি দেবি করিছে পরীক্ষা করছি চারি যুগরে হ্যাঁ চারি যুগরে পরীক্ষা কেমিছি জানি না নিত্য যুগরে কাউ না কোন সত্য যুগরে হ্যাঁ আজ্ঞা অনন্ত কেক বামন মহাপ্রভুকু পরীক্ষা করিছি বাস বাস তৃতীয়ারে তৃতীয়ারে ভূষণ কেক মর্যাদা পুরুষোত্তম বাল্য কালরে পিঠা খাইবার সময়রে কাউ পরীক্ষা করিছি আচ্ছা বাল্য সময় ঠিক কথা কলি যুগরে মো জগন্নাথ পরীক্ষা কলা চতুর্ভুজ হেলা এইভাবে সাপরে চারি যুগরে কাউ তোমার জ্ঞানেন্দ্র জগন্নাথ যাহা দিও
ଆଉ ତିନି ଜଣ କାହା ଜଗନ୍ନାଥ ଯାହା ଦିଅନ୍ତି ଆଉ ତିନି ଜଣ ଦିଅନ୍ତି ଜଣେ ହେଲେ କଳ୍ପବଟ କଳ୍ପବଟ ଠିକ ସେଇଆ ମିଳିବ ଠିକ ଜଗନ୍ନାଥଙ୍କୁ ନାଇଁ ଆପଣ ଯାହା ପର ମାଗିବେ ଏ ତିନି ଜଣଙ୍କୁ ଯଦି ନାଇଁ ତାହା ମାଗନ୍ତି ଆପଣଙ୍କର ମନୋଦିଷ୍ଟ ପୂରଣ କରିବେ ଜଣେ ହେଲେ କଳ୍ପବଟ ଜଣେ ହେଲେ ଚିନ୍ତାମଣି ଗଣେଶ ଜଣେ ହେଲେ ଲକ୍ଷ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଗବ ଜଗନ୍ନାଥ ଯାହା ଦିଅନ୍ତି ତାହା ବିଷ୍ଣୁ ବ୍ରହ୍ମାଣ୍ଡରେ କେହି ଦେଇପାରନ୍ତି ନାଇଁ ନାଇଁ ସେ ଡବାବାଲା ସେ ଡବାବାଲା ସେ ତାକୁ ଦିଅନ୍ତିନି ଆଜ୍ଞା ଜଗନ୍ନାଥ ଦିଅନ୍ତି ନା ନିଅନ୍ତି ଜଗନ୍ନାଥ ଆଜ୍ଞା ଜଗନ୍ନାଥ ଦିଅନ୍ତି ନା ନିଅନ୍ତି ପାଞ୍ଚ ହଜାର ନେଇକି ଗଲେ ପାଞ୍ଚ ଟଙ୍କା ନେଇଗଲି ଜଗନ୍ନାଥ ଆଜ୍ଞା ଯାହା ଦିଅନ୍ତି ତାହା ବିଶ୍ୱ ବ୍ରହ୍ମାଣ୍ଡରେ କେହି ଦେଇପାରନ୍ତି ଜଗନ୍ନାଥ ଦେଇନାହାନ୍ତି ଚନ୍ଦନ ହଜୁର କଣ କହିଲେ କହିଲେ ବଟ ପୋଟ ଜଗନ୍ନାଥ ଯାହା ଦିଅନ୍ତି ତାହା ବିଶ୍ୱ ବ୍ରହ୍ମାଣ୍ଡର ଆଜ୍ଞା କେହି ଦେଇପାରନ୍ତି ନା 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 ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସମ୍ମୁଖରେ ଠିଆ ହୋଇଛି ଆଜ୍ଞା ପ୍ରଭୁ ରତ୍ନ ମଣ୍ଡପ ଆଡ଼ପ ମଣ୍ଡପ ସେଟାକୁ ପ୍ରଥମେ ଆସିଥିଲେ ବୋଲି ଏଣୁ ତାଙ୍କ ନାଁ ହେଲା ଯଜ୍ଞ ପ୍ରଭୁ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ତୁମେ ମୋତେ ଯାଇ ବ୍ରହ୍ମ ଲୋକର ନିମନ୍ତ୍ରଣ କରି ଆଣିଲ ବ୍ରହ୍ମ ଦର୍ଶନ କଲ ବ୍ରହ୍ମଙ୍କ ଠାରୁ କିଛି ନ ମିଳେ କେମିତି ତମେ ଯାହା ମାଗୁଛ ମାଗ ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଠାକୁରେ ମୁଁ ଯାହା ମାଗିବି ତମେ ଦବ
ମୋ ଜଗତ ଗୁରୁ ଠାକୁର ବିରାମ କରମଳା ମଠର ମହନ୍ତ କଣ କହିଲେ ଆଜି ରାଜା ଇନ୍ଦ୍ରଦିନ ଆଜ୍ଞା ମାଗୁଛନ୍ତି ହେଲେ ଜଗ ରାଜା ଇନ୍ଦ୍ରଦ୍ୟୁମ୍ନ ତୁ ଏ କଣ ମୋ ଜେଜେ ବାପା ଏଡେ ବଡ ସାମ୍ରାଜ୍ୟ ତିଆରି କରିଥିଲା ଭାରି କଷ୍ଟରେ ପ୍ରଭୁ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ତଥା ଆରେ ଆଉ କଣ ମାଗୁଛ ମା ଠାକୁର ଆଉ ଯାହା ମାଗିବି ତମେ ଦବ ତମେ ମାଗ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ମାଗୁଛନ୍ତି ପ୍ରଭୁ ମତେ ଗୋଟେ ଝାଡୁ ଦେଇ ଦିଅନ୍ତୁ ଜଗନ୍ନାଥ ହସି ରାଜା ଇନ୍ଦ୍ରଦ୍ୟୁମ୍ନ ଝାଡୁ ନାଇଁ ତୁ କଣ କରିବୁ ପ୍ରଭୁ ତୁମ ପାଖକୁ ଉଧାରିବା ପାଇଁ କେତେ ଭକ୍ତ ଆସିବେ ପ୍ରଭୁ କହିଲେ ହଁ ଆସିବେ କେତେ ଆସିବେ ପାଦ ଧରି ଟିକେ ଝାଡୁ ମାରିବି ମଣିମା ପ୍ରଭୁ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ତାହେଲେ ଝାଡୁ ନବ କଣ କହିବ ପ୍ରଭୁ ଆପଣ ଦିନେ ରାଜଶ୍ରୀ ଯଜ୍ଞରେ ଝାଡୁ ମାରିଥିଲେ ମୁଁ ସେଇ ଝାଡୁ ମାରିବି ମଣିମା ସେଇ ଝାଡୁ ମାରିବି ମଣିମା ସେଇ ଝାଡୁ ମାରିବି ପ୍ରଭୁ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଶାସ୍ତ୍ର କହେ ପୁରୁଷ ତିନି ତାମର ମାଗିବ ନାରୀ ଦଶଟା ତାଙ୍କର ତ ବେଶୀ ଦରକାର ବର ନିର୍ମାଳ ନିର୍ମୂଳ ଧର୍ମ ଶାସ୍ତ୍ରରେ ଅଛି ଯୋଡିଏ ତ ମାଗିଲୁ ଆଉ ଗୋଟେ କଣ ମାଗୁଛ ମାଗିଦି ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଠାକୁରେ ଏଇ ବରଟା ଦେବାକୁ ତତେ ଭାରି କଷ୍ଟ ଲାଗିଲା
ପକ୍ତେ କାଇଁ କଷ୍ଟ ଲାଗିବ ଲାଗ ମୋ ଦିଏ ଯାହା ନିଏ ତାହା ମୋ ନା ଚଉଆ ମୁଁ କାହାକୁ ଦିଏ ନା ରେ ମୁଁ କର୍ମ ଫଳ ଅନୁସାରେ ଗତି କରେ ରାଜା ଇନ୍ଦ୍ର ଦେଉ ନା ସେ ମାଗୁଛୁ ହେଲେ ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟ ଯେତେ ସୁଖ ଦୁଃଖ ମାନ ଅପମାନ ଯାହା ମିଳିଲେ ସେବକ ମାନେ ସେବା କରନ୍ତୁ ଖାଇବାକୁ ଦିଅନ୍ତୁ ଏଇ ରତ୍ନ ସିଂହାସନ ଛାଡି ମୁଁ କୁଆଡେ ଠିକ ଯେତିକି ବେଳେ ପ୍ରଭୁଙ୍କ ଟିକେ ଦୃଷ୍ଟି ପଡିଲା ରାଣୀ ଗୁଣ୍ଡିଚାଙ୍କ ଆଡେ ବୋଲେ ରାଣୀ ଗୁଣ୍ଡିଚା ତମେ କିଛି ମାଗିବନି ପ୍ରଭୁ ରାଣୀ ଗୁଣ୍ଡିଚା କହିଲେ ପ୍ରଭୁ ସ୍ୱାମୀ ତ ଯାହା ମାଗିଲି ମୋର ତ ସେଇ କଥା ଆଉ କଣ ମାଗିବି ଆମର ତ ଗୋଟିଏ ଭକ୍ତ ମୁଁ କିଛି ମାଗିବାର ନାହିଁ ପ୍ରଭୁ କହିଲେ ରାଣୀ ଗୁଣ୍ଡିଚା ପ୍ରଭୁ କହୁନାହାନ୍ତି ତମେ ଅନ୍ୟତ୍ର କିଛି ମାଗିବନି ପ୍ରଭୁ ଇଏ ସେଟା କିଛି ମାଗିବାର ନାହିଁ ପ୍ରଭୁ ରାଣୀ ଗୁଣ୍ଡିଚା କହିଲେ ହଁ ପ୍ରଭୁ ମାଗିବ ତମେ କଣ ଦବ ଦେବି ତମେ ରାଣୀ ଗୁଣ୍ଡିଚା ଆଜ୍ଞା ମାଗୁଛ ପ୍ରଭୁ ମାଗୁଛି ପ୍ରଭୁ ମୋ କୋଳ ଗୋଟେ ଛୁଆ ପ୍ରଭୁ ମୋ ମା ହେଇ ତମ ସ୍ୱାମୀ କୁଟ ସେଠି ପର ଦେଲି ଅଲେଇ ତମ ବଂଶ ବୁଡି ଯାଉ ବୋଲି ଦରଖାସ୍ତ କରି ସାରି ତମେ କଣ ଛୁଆଟା ମାଗୁଛ କୋଉଠୁ ପାଇବ ପ୍ରଭୁ ରାଣୀ ଗୁଣ୍ଡିଚା କହିଲେ ନା ମୋର ପିଲାଟେ ଦରକାର ପ୍ରଭୁ କହିଲେ ମାନେ ପ୍ରଭୁ ବାଞ୍ଛ କି ଜାଣେ ପ୍ରସବ ରାଜା କଣ ସ୍ତ୍ରୀ ସେ କଣ ଲାଳନ ପାଳନ କରିବେ ସେ କଣ ଛୁଆ ଜନ୍ମ ଦେବେ ସେ କଣ ଲାଳନ ପାଳନ କରିବେ ମା ଜାଣେ ପିଲା ଜନ୍ମ ଦେବାର ଆନନ୍ଦ ରାଜା କଣ ଜାଣିବେ ମା ଜଗନ୍ନାଥ କହିଲେ ମା ଗୋଟେ କଥା କହିବି ରଖିବୁ ରାଣୀ ଗୁଣ୍ଡିଚ କହିଲେ ମୁଁ ତ ଗୋଟେ କଥା କରୁଛ ରଖିପାରି ଇଏ ବ୍ରହ୍ମ କଥା କେମିତି ଜୀବ ରଖିପାରେ ବ୍ରହ୍ମକୁ ତୁ ପୁଅ ରୂପରେ ପାଇଲୁ ପ୍ରଭୁ କହିଲେ ମା ଆଉ କଣ ମାଗୁଛ ମା
ରାଣୀ ଅଣ୍ଡିଚା କହିଲେ ବାପାରେ କଣ କହୁଥିଲି କି ମୁଁ ତ ଏଠାର ଝିଅ ଏଠି ତ ରହିବାର ସୌଭାଗ୍ୟ ନାହିଁ ଖୋର୍ଦ୍ଧାରେ ଗଡ ଥିଲା ସେଠାକୁ ରାଜା ରାଣୀ ଅଛନ୍ତି କଣ କହୁଥିଲି କି ଧନ କଣ ଓଡିଆ ତ ଭଲ କରି ଶିଖିଲି ଏଠି ତ ରହିବାର ସୌଭାଗ୍ୟ ନାହିଁ ମୁଁ ନାଁରେ ଭିସି ନେଲେ ଜାଗା ନାହିଁ ରେ ବାପୁ ମୋ ନାଁରେ ଖଣ୍ଡେ ଜାଗା କରିଦିଅନ୍ତୁ ଜଗନ୍ନାଥ କେଉଁଠି ଲେଖିଛନ୍ତି ଜଗନ୍ନାଥ ମନ୍ଦିର ସୁଭଦ୍ରାଙ୍କ ମନ୍ଦିର ବଳଭଦ୍ର ମନ୍ଦିର ଲକ୍ଷ୍ମୀଙ୍କ ମନ୍ଦିର ହେଲେ ମା ମୁଁ ଯୋଉଟାକୁ ପ୍ରଥମେ ଆସିଛି ଆରମ୍ଭ ମଣ୍ଡପ ସେଇ ଜାଗାଟା ମୁଁ ତ ନାଁରେ କରିଦେଲି ମା ଗୁଣ୍ଡିଚା ମନ୍ଦିର ଆଜ୍ଞା ରାଣୀ ଗୁଣ୍ଡିଚା କହିଲେ ଧନରେ କଣ କହୁଥିଲେ କି ନା ତୁ ତ ଶ୍ୱଶୁର ଘର ରହିବୁ ନା ହଁ କିଏ ଘର ଜୁଆ ହେଲା ଭଳିଆ ଲାଗିବନି ଲାଗିବ ବାପାରେ ମୋ ପାଖକୁ ଆସିବନି ମୁଁ ଆସିବି ଆସିବି ଆରେ ବାପା କେବେ ଆସିବୁ ମା ବର୍ଷକେ ଗୋଟିଏ ଥର ଆସିବି ଆରେ ପୁଅ କେମିତି ଆସିବୁ ମା ରଥ ଆରୋହଣ କରିକି ଯୋଉ ରଥକୁ ଦେଖିଦେଲେ ମା ଜୀବ ମୁକ୍ତି ପାଇଯାଏ ମୁଁ ସେଇ ରଥରେ ଆସିବି ମା ସେଇ ରଥରେ ଆସିବି ସେଇ ରଥରେ ଆସିବି ଗଲା ଦଳ ସଦଳ ଗୋବିନ୍ଦ ଚାପେ ସମଧ ସୁଧନ ହଲାର ଖାତୁ ବାମନ ଦଶ ପୁରଣ ଜନ୍ମ ସେଇ ରଥରେ ଆସିବି ମା ଯୋଉ ରଥକୁ ଦେଖିଦେଲେ ଜୀବ ମୁକ୍ତି ପାଇଯାଏ ମୁଁ ସେଇ ରଥରେ ଆସିବି ମା ସେଇ ରଥରେ ଆସିବି ସେଇ ରଥରେ ଆସିବି ଲକ୍ଷ ତୁମର ଜ୍ଞାନେନ୍ଦ୍ର ପ୍ରଭାବ ଆଜି ଶବର ଶବରେ ଜଗନ୍ନାଥଙ୍କୁ ଦର୍ଶନ କରୁଛ ଶବରେ କହୁଛି ସ୍ୱାମୀ ଏଠି ଆମେ ଦେଖିଲେ ଠାକୁର ଜଗନ୍ନାଥ ବଳଭଦ୍ର ମା କାଙ୍କୁଲବାସିନୀ ସୁଭଦ୍ରା ଆଜ୍ଞା ଦେଖନ୍ତୁ ଆଶ୍ଚର୍ଯ୍ୟ ଭିତରେ ଅଭିନାତା ଆଜ୍ଞା ବହୁ ଆଶ୍ଚର୍ଯ୍ୟ କହିଲାଣି ଆଜି ଶେଷ ସମୟରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଗୋଟିଏ ଆଶ୍ଚର୍ଯ୍ୟ କହିବି ସିଏ ହେଉଛି ବଡ ଆଶ୍ଚର୍ଯ୍ୟ ସେଇ ରଥ କଥା ପଡ଼ିକି ଠାକୁରଙ୍କର କିଛି ଦିନ ମଧ୍ୟ ଯାଇଛି ବଡ଼ ଦାଣ୍ଡ ପୋଖରେ ଚାହାରେ ମନା ଥରେ ଚାହାରେ ମନା କିଶ ଭାଗି ଶାନ୍ତି ଆରେ
ଆଶ୍ଚର୍ଯ୍ୟ ଶାସ୍ତ୍ର କହିଲା କଣ ଗବାଦୀ ମାନେ ଗୋମାତା ତା ବାଛୁରୀକୁ କ୍ଷୀର ଦାନ କରେ ଜନ୍ମଦାତ୍ରୀ ବାତ୍ସଲ୍ୟମୟୀ ମା ତା ସନ୍ତାନକୁ କ୍ଷୀର ଦାନ କରେ ହେଲେ କବି କହିଲେ ପୁରୀ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷ ଅପିଚ ଦଦାତ କଳି ଯୁଗରେ ପୁରୁଷ କ୍ଷୀର ଦାନ କରିଛି ଗୋଡି ମାଟି ହେଇଯା ପୁରୁଷ କୋଉଠି କ୍ଷୀର ଦାନ କରୁଛି ନନା ବନ୍ଦ କର କୀର୍ତ୍ତନ ଦିଦି କଣ ମୁଣ୍ଡ ଭ୍ରମ ହେଲାଣି ଭୁଲ ହଉଛି ତଥାପି କ୍ଷମା ଦବୁ ଯେ ଏଇଟା କ୍ଷମା କଥା ନୁହଁ କ୍ଷମା ପୁରୁଷ କୋଉଠି କ୍ଷୀର ଦାନ କରିବ କବି ପରା ଶ୍ଲୋକ ଆଣିଲେ ପୁରୁଷ ପିଚ ଦଦାତି ହଁ କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏମିତି କହିଲେ କେମିତି ହବ ଆଉ କଣ ପୁରୁଷ ପିଚ ଦଦାତି କଳି ଯୁଗରେ ପୁରୀ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷ କ୍ଷୀର ଦାନ କରି ହେ ଭଗବାନ ହେ ଭଗବାନ ପୁଅ ମୋ କାନ ଉଠିଲା ଦିନ ଶୁଣି ନାହିଁ ପ୍ରମାଣ ଦେଲେ ହବ ନା କହିଲେ ଝିଅ ପ୍ରମାଣ ଦେଇପାରିବ ଦିଦି ପାଣି ବୋଟଲ ଟେ ପୁରସ୍କାର ଦେଇଦେବି ଧରିଛି ତ ଧରିଛି ଛାଡ଼ିବି ଆଜ୍ଞା କେଉଁଠି ପୁରୁଷ କ୍ଷୀର ଦାନ କରିଛି କୋଉଠି କେତେବେଳେ କାହିଁକି କଣ ପାଇଁକି କହିବ ନା ଆଜ୍ଞା ରାଜା ପ୍ରତାପ ରୁଦ୍ରଦେବ ତାଙ୍କ ରାଜୁତି କାଳରେ ବଡଦା ନିକଟରେ ତା ସିନିୟର ସୋଲାଖିଆ ବର ଗଛ ଏ କଥା ମୁଁ କାହିଁକି କହୁଛି କଣ ପାଇଁ କହୁଛି କାରଣ କେଉଁଠି ପୁରୁଷ କ୍ଷୀର ଦାନ କରିଛି ବାସ କଥା ତ ସେଇଠି ଆଜ୍ଞା ଲକ୍ଷ ଦିଅନ୍ତୁ ସୋଲାଖିଆ ବର ଗଛ ମୂଳରେ ଜଗନ୍ନାଥ ଦାସ ବସି ଯୋଗ ସାଧନ କରନ୍ତି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ବହୁ ଯୁବା ଝିଅ ମାନେ ଶିଷ୍ୟତ୍ୱ ଗ୍ରହଣ କରନ୍ତି ହେଲେ ଗୁରୁ ଶିଷ୍ୟା ସମସ୍ତେ ପାର୍ଥିବ ଜଗତ ହିତାହିତ ଜ୍ଞାନକୁ ଭୁଲି ଯାଇ ଯୁବା ଝିଅ ମାନେ ଜଗନ୍ନାଥ ଦାସଙ୍କ କୋଳରେ ଶୟନ କରି ଉଲଗ୍ନ ଅବସ୍ଥାରେ ଯୋଗ ସାଧନ କରନ୍ତି କିଛି ଖଳ ପ୍ରକୃତିର ଲୋକ ଏ କଥାକୁ ସହ୍ୟ ନ କରିପାରି ରାଜା ପ୍ରତାପ ରୁଦ୍ରଦେବଙ୍କୁ ଜଣାଇ ରାଜା କଣ କଲେ ଜଗନ୍ନାଥ ଦାସଙ୍କୁ ଡାକିଲେ କହିଲେ ମୁଁ ଏ କଥା କଣ ଶୁଣୁଛି ସେଇଠି ଆଜ୍ଞା ଆପଣ ମାନଙ୍କର ଜଗନ୍ନାଥ ଦାସ କହିଲେ ରାଜା କହିଲେ ଆଜ୍ଞା ଏ କଥା ଶୁଣି ରାଜା ରାଗିଗଲେ ଜଗନ୍ନାଥ ଦାସଙ୍କୁ କାରାରୁଦ୍ଧ କଲେ ସେଇ କାରାଗାର ଭିତରେ ଥାଇ ଜଗନ୍ନାଥ ଦାସ ମୋ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆତୁର କଣ୍ଠେ ଡାକିଲେ କେମିତି ଡାକିଲେ ଡାକିଦିଅ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ କଣ ଆତ୍ର ତ୍ରାଣ ଚଉତିଶ ଆତ୍ର ତ୍ରାଣ ଦାସ କଣ କହିଲେ କହିଲେ
ତୁମର ଜ୍ଞାନେନ୍ଦ୍ର ପ୍ରଭୁ ବାରେ ସେଦିନ ଜଗନ୍ନାଥ ଦାସଙ୍କର ବିକଳ ପ୍ରାର୍ଥନା ପ୍ରଭୁ ଜଗନ୍ନାଥ ଶୁଣିଲେ ବା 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 ସେଦିନ ଜଗନ୍ନାଥ ମହାପ୍ରଭୁ ରାଜା ପ୍ରତାପ ରୁଦ୍ରଦେବଙ୍କୁ ଆଜ୍ଞା ସ୍ୱପ୍ନ ଦେଶ ଦେଲେ ବାବାରେ କହିଲେ ଯାହାକୁ ତୁମେ କାରାରୁଦ୍ଧ କରିକି ରଖିଛ ଖାଲି ସକାଳ ପାଇଲେ ମୋ ଚୌରାଶି ହାସ ବେଢା ଭିତରକୁ ତାଙ୍କୁ ଧରିକି ଆସ ସକାଳ ପାଇଯାଇଛି ରାଜା ପ୍ରତାପ ରୁଦ୍ରଦେବ ଆଜ୍ଞା ଯେତେବେଳେ ଜଗନ୍ନାଥ ଦାସଙ୍କୁ ନେଇ ବାଇଶି ପାବଛରେ ଠିଆ କରି ଦେଇଛନ୍ତି କଣ ହେଲା କଣ ହେଲା ନା ରାଜା ସେଠି ଦେଖିବାକୁ ପାଇଲେ ଜଗନ୍ନାଥ ଦାସଙ୍କ ପୁରୁଷତ୍ଵ ନାହିଁ ସମ୍ପୂର୍ଣ୍ଣ ନାରୀ ପାଲଟି ଯାଇଛନ୍ତି ନାରୀର ଯେମିତି ଦୁଇଟି ପକ୍ଷ ସେଇଭଳି ଭାବରେ ଜଗନ୍ନାଥ ଦାସଙ୍କ ଦୁଇଟି ବକ୍ଷଜରୁ କ୍ଷୀର ସରିବାକୁ ଲାଗିଲା ରାଜା ଭାବିଲେ ଆଉ କିଛି ସମୟ ପରେ ଇଏ ବଡ ଦାଣ୍ଡ କ୍ଷୀର ମୋ ସିନ୍ଧୁ ପାଲଟି ଯାଇ ଜଗନ୍ନାଥଙ୍କର ଶରଣାପନ୍ନ ପ୍ରଭୁ ପୁଣି ସ୍ୱପ୍ନ ଦେଶ ଦେଲେ ହେଲେ ତୁମେ ଯାଅ ଗୋଟିଏ କାମ କର ଅନନ୍ତ ଦାସଙ୍କ ମଠରୁ ଅନନ୍ତଙ୍କୁ ଡକାଇ ଆଣିଲେ ସେ ଯଦି ଜଗନ୍ନାଥ ଦାସଙ୍କ ସ୍ତନରେ ପାଟିକୁ ଲଗାଇ କ୍ଷୀର ପାନ କରିବେ ତେବେ କ୍ଷୀର ସ୍ରାବ ବନ୍ଦ ହେବ ସେଇ କଥା ଆଜ୍ଞା ହେଲା ରାଜା ପ୍ରତାପ ରୁଦ୍ରଦେବ ଗଲେ ଅନନ୍ତ ଦାସଙ୍କ ମଠରୁ ଅନନ୍ତଙ୍କୁ ଡକାଇ ଆଣିଲେ ସେ ଯେତେବେଳେ ଆସି ଜଗନ୍ନାଥ ଦାସଙ୍କ ସ୍ତନରୁ କ୍ଷୀର ପାନ କରିଛନ୍ତି ସଙ୍ଗେ ସଙ୍ଗେ କ୍ଷୀର ସ୍ରାବ ବନ୍ଦ ହେବ ଆଉ ଟିକେ ଆଗରୁ କହିଥିଲି ଆଙ୍କ ନା ଶିଶୁ ଅନନ୍ତ କଣ ପାଇଁ ହେଲା ଏଇଥିପାଇଁ ଆଙ୍କ ନା ଶିଶୁ ଅନନ୍ତ ସେହି ଦିନ ଠାରୁ ସେ ଶିଶୁ ହୋଇ ଆଜ୍ଞା ରହିଛି କହିବାର ଆପଣ ମାନଙ୍କର ସତେଇଶ ଦିନ ପୁରୁଷ ହୁଅନ୍ତି ତିନି ଦିନ ନାରୀ ହୁଅନ୍ତି କହିଲେ ତାକୁ କହନ୍ତି ସ୍ୱର୍ଗ ଦ୍ୱାର ଯେତେ ମନ୍ଦିରକୁ ଯାଉଛନ୍ତି ନଡ଼ିଆ ନେଇକରି ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ ନଡ଼ିଆ ଯିବାର ଦେଖିଛନ୍ତି କହିଲେ ସବୁ ଦେଉଳରେ ଶଙ୍ଖ ବାଜେ ହେଲେ କିଏ ବଡ ଦେଉଳରେ ସେ କମ୍ଭ କଟକରେ ପାହାନ୍ତି ଶଙ୍ଖ ବାଜି ବାଜୁ ଥିଲା ଉଣେଇଶହ ଏକସ୍ତରି ମସିହା ପୂର୍ବରୁ ବାଜୁ ଥିଲା କିନ୍ତୁ ତା ପରଠୁ ଏବେ ଆଉ ଶଙ୍ଖ ବାଜୁ ସେଇ କଥା କହୁନା କାରଣ ଆଜ୍ଞା ଶଙ୍ଖୁଆ ସେବକୁ ଲୋପ ପାଇଯାଇଛି ଶଙ୍ଖୁଆ ନାହାନ୍ତି ତ ତାଙ୍କ ବର୍ଷ ବୁଡି ଯାଇଛି ତେଣୁ ଶଙ୍ଖ ବାଜୁ ଏତେ ହଉଛି ଆଶ୍ଚର୍ଯ୍ୟ ତୁମର ଜ୍ଞାନେନ୍ଦ୍ର ପୁଙ୍ଗବ ଆଜ୍ଞା ଯେତେବେଳେ ରୋଷଶାଳା ପ୍ରସ୍ତୁତି ହୁଏ ପ୍ରଭୁଙ୍କର ରୋଷ ତିଆରି କରିବା ପାଇଁ ପଣ୍ଡା ମାନେ ମିଶିକରି ଏକ ଯଜ୍ଞ କରନ୍ତି ସେ ଯଜ୍ଞରୁ ଅଗ୍ନି ଆସି ପ୍ରତି ରୋଷଶାଳାରେ ପହଞ୍ଚେ ଅଗ୍ନିକୁ ବୈଷ୍ଣବ ଅଗ୍ନି କୁହାଯାଏ ବଡ ଆଶ୍ଚର୍ଯ୍ୟର କଥା ତଳ ଉପର ହୁଏ ଆଜ୍ଞା ସାତଟା ହାଣ୍ଡି ବସେ ସାତଟା ହାଣ୍ଡି ବସେ ତଳ ଆଡୁ ହବା କଥା ହେଲେ ଉପର ଆଡୁ ହବ
পাখে ভোগ লাগে সরিবা পরে তারপরে আসি জগন্নাথ পাখে ভোগ লাগে মহাপ্রসাদ যেত আনন্দ বাজার আসে পঞ্চি যায় সে মহাপ্রসাদ বলে অভড়া বড়া হুয়ে বলিয়া না অভড়া যেত ভক্ত মানে খাই দিকে সে অভড়া বি বোলা সে হয়ে যায় আনন্দ বাজারে জীবর অন্তিম শয্যা অন্তিম সমস্তে কে নির্মাল টিকে দিলে এ জীব মুখ্য গতি পাইবা ঠিক ত জীব মুক্তি সেই ব্রহ্মকর ব্রহ্ম পূর্ণ ব্রহ্ম দারু ব্রহ্ম পতিত পাবন হরি জগতরনাথ জগন্নাথ মহাপ্রভু আজ বিদায় আপনার আত্মা সদগতি করা সঙ্গে সঙ্গে পঞ্চ উদয় দেহ বিলীন করা সঙ্গে সঙ্গে সপরিবার মঙ্গল হো ঋণীভূত হইতে আমার সমস্ত জনতা জনাদনক হৃদয়ে মো ঠাকুর হরি প্রেম জাগ্রত করন্তু সর্বে বল রাঙ্গি একবার হরি বল লা জগন্নাথ বাবা আমায়